ଛାତ୍ର ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ଏଥିରେ ନୂତନ ସଦସ୍ୟ ଗଢା ହେଲା। ଛାତ୍ର ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରବିବାର ବ୍ରିଟ କଲ୍ୟାଣ ମଣ୍ଡପ ଠାରେ ସଭାପତି ମିଶନ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ଜିଲ୍ଲା ସଭାପତି ତଥା ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ ସହ ନୂତନ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଦଳର ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରଶ୍ନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ସାମାଜିକ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଅତିଥିମାନେ ଉପସ୍ଥିତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେବା ସହ ସମଗ୍ର ଜିଲ୍ଲାରେ 3 ଲକ୍ଷ ସଦସ୍ୟ ଗ୍ରହଣ କରିବାକୁ ଲକ୍ଷ୍ୟ ରଖିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିସିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ପବିତ୍ର ମହାପାତ୍ର, ଜନରାଲ ସଭାପତି ତାପସ ପାଣିଗ୍ରାହୀ, ଜିଲ୍ଲା ମହାସଚିବ କୁଶଳ ଚାଟାର୍ଜୀ, ସିମୁଳିଆ ନିର୍ବାଚନ ମଣ୍ଡଳୀ ସଭାପତି ମାନସ ଦାସ, ବସ୍ତା ସଭାପତି ଉଜ୍ଜଳ ଗିରି, ସଦର ସଭାପତି ଭବାନୀ ପଣ୍ଡା, ସାଧାରଣ ସମ୍ପାଦକ ଫ୍ରାନ୍ସିସ୍ ବେକନ୍ଙ୍କ ସମେତ ବହୁ କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦିକା ଦେବୀଶ୍ରୀ ମହାନ୍ତି ମଞ୍ଚ ଅତିଥିଙ୍କୁ ଆମନ୍ତ୍ରଣ ଜଣାଇବା ବେଳେ ଉପସଭାପତି ସିମନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ମୋଟମୋଟି କେତେଟି କଲେଜରେ ଇଲେକ୍ସନ ହଉଛି, ମାତ୍ର ତାକୁ ଯଦି ବାଦ ଦିଆଯାଏ ଅନେକ କଲେଜ ଅଛି ଯେଠି ଅନେକ ପିଲା ପାଠ ପଢୁଛନ୍ତି ମାତ୍ର ଇଲେକ୍ସନ ହଉନି। ସେ କଲେଜ ନାମ ବି ଆମେ ଜାଣିନୁ କିନ୍ତୁ ଛାତ୍ର ନେତା ହେଇକି ଅଛୁ। ଏଇଟା ମତେ ଗୋଟେ ଦୁଃଖର ବିଷୟ। ମୁଁ ବି ଯେତେବେଳେ ଆମର ବାଲେଶ୍ୱରରୁ ଗଲା ଯେ ଜଳେଶ୍ୱରରେ କେତେଟି କଲେଜ ଅଛି ସେ ଜ୍ଞାନ ମୋ ପାଖରେ ନଥିଲା। ହୁଏତ ଏଇଟା ଗଲା ଦ୍ୱାରା ଆମେ ଜାଣିପାରୁ ଯେ ଆମ ଆକ୍ଚୁଆଲି ଆମ ନିର୍ବାଚନ ମଣ୍ଡଳୀରେ ଏତିକି କଲେଜ ଅଛି। ସେ କଲେଜର ପିଲାମାନଙ୍କ ପାଖରେ ଆମେ ଛାତ୍ର ଲିଡର ହିସାବରେ ପହଞ୍ଚିବା ଦରକାର, ତାଙ୍କୁ ଅସୁବିଧା ସୁବିଧା ବୁଝିବା ଦରକାର। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।